ଗୀତକୁ ନେଇକି ଆସୁଛନ୍ତି ଅନେକଙ୍କର ଜଣାଶୁଣା ପୁଣି ଅନେକ ସେଇ ସିଙ୍ଗରକୁ ଜାଣିନାହାନ୍ତି ସେ ହେଉଛନ୍ତି ସମୀପ ଗୁମା ଯାହାଙ୍କର ବହୁତ ଗୀତ ଆପଣମାନେ ଶୁଣୁଛନ୍ତି ଭଳିକି ଅନୁରୋଧ କରୁଛୁ ସେ ଆସି ହେ ମୋର ମନ ପ୍ରଭୁଙ୍କର ଧନ୍ୟବାଦ କର ବ୍ରଦର ଟାଇଟଲ୍ସ ପଲ୍ ଏ ଗୀତକୁ ରଚନା କରିଥିଲେ ସେ ଗୀତ ନେଇକି ଆସୁଛନ୍ତି ସଲମନ ପଲ୍ ବର୍ତ୍ତମାନ ସମସ୍ତେ ଶୁଣିବେ ଗୀତଟି ପ୍ରଭୁ ପ୍ରଣାମ
I'm gonna